ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ତ ଦେଖ ପିଲାମାନେ, କାଲି ଆମର ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର ରେଜଲ୍ଟ ବାହାରିଛି। ତ ଦେଖିବାକୁ ଗଲେ ଅଧିକାଂଶ ପିଲା ବହୁତ ଭଲ SGPA ରଖିଛନ୍ତି, 8 ପଏଣ୍ଟ ଉପରୁ ରଖିଛନ୍ତି। ତ ସେମାନଙ୍କୁ ମୁଁ କଂଗ୍ରାଚୁଲେସନ୍ କହୁଛି। ଆଉ କେତେ ପିଲାଙ୍କର ବ୍ୟାକ୍ ଲାଗିଛି। ତ ପିଲାମାନେ, ବ୍ୟାକ୍ କେଉଁ ପାଇଁ ଲାଗିଛି? ତ ଦେଖ, ଆଗରୁ ଥିଲା ଆମର CBCS pattern. ତ ଏବେ ଅଛି ଆମର କ'ଣ ନା NEP pattern. NEP pattern ଅନୁସାରେ ଆମେ 100 ମାର୍କର ଏକ୍ଜାମ୍ ଦେଉଛେ। ତ ସେ 100 ମାର୍କ କୋଶ୍ଚିନ୍ ଟିକେ ହାର୍ଡ଼ ଆସୁଛି, ଯେହେତୁ NEP pattern ଆମର। ତ ପିଲାଙ୍କୁ ତ ଆମେ ଦେଖିବାକୁ ଗଲେ, ଦେଖ, ଏଇଠି ଗୋଟେ ପିଲାର ଅଛି ତାର ବଟାନି ଅନର୍ସ। ତ ପିଲାମାନେ ଦେଖ, ତାର ଫେଲ୍ ସେ କେଉଁଥିରେ ହେଇଛି? ତାର ରେଜଲ୍ଟ ଫେଲ୍ କେମିତି ଆସିଛି ନା ତାର ଇଲେକ୍ଟିଭରେ ଆସିଛି। ଦେଖ, ଅଧିକାଂଶ ପିଲାଙ୍କୁ ଯେତେବେଳେ ଦେଖିଲି, ଅନର୍ସ ପେପରରେ ପାସ୍ ହେଇଯାଇଛନ୍ତି, ଇଲେକ୍ଟିଭ୍ ପେପରରେ ସେମାନଙ୍କର ବ୍ୟାକ୍ ଲାଗିଛି। ଆଉ ଗୋଟେ ଦେଖ, ମାର୍କ ଦିଆହେଇନି କେଉଁଠୁ ନା ଇଲେକ୍ଟିଭ୍ ପେପର ଗୋଟେ ତାର, ଆଉ ଗୋଟେ କ'ଣ ହେଲା MTS। ଏଇ ଦୁଇଟାଙ୍କରେ ପିଲାଙ୍କର ବହୁତ ଟିକେ ପ୍ରୋବ୍ଲେମ୍ ହେଇଛି। ଏଥିପାଇଁ ପିଲାଙ୍କର ଟିକେ ଲାଗିଛି ବ୍ୟାକ୍। ଦେଖ, ସେ କେତେ SGPA ରଖିଛି? ସେ 6.14। ତ ପିଲାମାନେ ଦେଖ, ବର୍ତ୍ତମାନ ତାର ବ୍ୟାକ୍ ଯେଉଁମାନଙ୍କୁ ଲାଗିଛି, ସେମାନେ କ'ଣ କରିବେ? ବର୍ତ୍ତମାନ ରିଚେକିଂ କେମିତି କରିବେ, କରିବେ କି ନାହିଁ, କେତେ ପଇସା ଲାଗିବ, ରିଚେକିଂ କରିବା ଠିକ୍ ହେବ କି ନାହିଁ? ତ ପିଲାମାନେ ଦେଖ, ଏକ୍ଜାମ୍ କେବେ ଦେବେ ସେମାନେ ଯେଉଁମାନଙ୍କ ବ୍ୟାକ୍ ଲାଗିଛି? ତ ପିଲାମାନେ, ସବୁ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କର ମୁଁ ଏଇ ଗୋଟିଏ ଭିଡ଼ିଓରେ ହିଁ କ୍ଲିଅର୍ କରିଦେବି। ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସମସ୍ତ ଇନଫର୍ମେସନ୍ ଆପଣମାନେ ଏଇ ଗୋଟିଏ ଭିଡ଼ିଓରେ ହିଁ ପାଇପାରିବେ। ତ ପିଲାମାନେ ଦେଖ, ଆପଣ NEP ଅନୁସାରେ 4 ବର୍ଷ ପଢ଼ିବେ। ବର୍ତ୍ତମାନ ଗୋଟେ ବର୍ଷ ବି ଆପଣମାନଙ୍କ ସରିନି, ସେକେଣ୍ଡ ସେମିଷ୍ଟାର ଯେ ସରିନି। ତ ପିଲାମାନେ ଦେଖ, ଆହୁରି ଅଛି ଆପଣମାନଙ୍କର 3 ବର୍ଷ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏ, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣ 3 ବର୍ଷ ଆହୁରି ରହିବେ। ଆପଣଙ୍କୁ ଏଇ ଚ୍ୟାନେଲ ବହୁତ ହେଲ୍ପଫୁଲ୍ ହେବ, ବହୁତ ଜିନିଷ ଆପଣମାନେ ଏଇଠୁ ପାଇପାରିବେ। ତ ପିଲାମାନେ, ଆପଣମାନେ ସାଙ୍ଗ ପାଖକୁ ଟିକେ ସେୟାର କରିଦେବେ। ତ ପିଲାମାନେ, ତମେ ଦେଖ, ମେନ୍ ଟପିକ୍ ଉପରେ ଆସିବା। ଆମେ କେମିତି ରିଚେକିଂ ପାଇଁ ଆପ୍ଲାଏ କରିବା, ବ୍ୟାକ୍ ଲାଗିଲେ ଏକ୍ଜାମ୍ କେବେ ଦେବା? ତ ପିଲାମାନେ ଦେଖ, ଯେଉଁମାନଙ୍କର ବ୍ୟାକ୍ ଲାଗିଛି, କ'ଣ କହିଲି? ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ସେମାନେ ଏକ୍ଜାମ୍ କେବେ ଦେବେ ନା ଆମର ଏଇଟା ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଆପଣ ଦେବେ, ଦେଇନାହାନ୍ତି ଯେ ଯେଉଁମାନଙ୍କର ଲାଗିଛି ଫାର୍ଷ୍ଟ ସେମିଷ୍ଟାର ବ୍ୟାକ୍, ସେମାନେ ତାଙ୍କ ତଳ ବ୍ୟାଚ୍ ପିଲାଙ୍କ ସହିତ ଫାର୍ଷ୍ଟ ସେମିଷ୍ଟାରରେ ଏକ୍ଜାମ୍ ଦେବେ। ନୋଟିସ୍ ଆସିବ ବ୍ୟାକ୍ ପିଲାଙ୍କ ପାଇଁ କି ମିଶେଇକି ସେ କରିଦେଇପାରେ, ରେଗୁଲାର ବ୍ୟାକ୍ ମିଶେଇକି କରିପାରେ କିମ୍ବା ଅଲଗା କରିପାରେ। ତ ସେମାନେ ଯଦି ନୋଟିସ୍ ଆସିଲା, ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ନୋଟିସ୍ ଆସିଲା, ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ଯେମିତି ଫାର୍ଷ୍ଟ ସେମିଷ୍ଟାର କରିଥିଲେ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଏକ୍ଜାମ୍ ଯେଉଁ ନଥିବ, ଆପଣମାନେ ଯାଇକି ଯେଉଁ ଯେଉଁ ପେପର ଥିବ, ଆପଣମାନେ ଯାଇକି ଏକ୍ଜାମ୍ ଦେବେ ସେଦିନ। ତାର ପୁଣି ରେଜଲ୍ଟ ଆସିବ, ମୁଁ ତା ବିଷୟରେ କହିବି ଆଗକୁ। ତ ପିଲା ଯେତିକି ଜାଣିଲ, ଏକ୍ଜାମ୍ କେବେ ଦେବ? ଫାର୍ଷ୍ଟ ସେମିଷ୍ଟାର ତୁମ ତଳ ବ୍ୟାଚ୍ ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏବେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ସହିତ ଆପଣମାନେ ଏକ୍ଜାମ୍ ଦେବେ। ତାପରେ ଦେଖ, କଥା କହିବା ଆମେ ଯଦି ଆସିବା ରିଚେକିଂ ଉପରକୁ। ତ ପିଲାମାନେ ଦେଖ, ରିଚେକିଂ ଆମେ ଯଦି ଦେଖିବା, ରିଚେକିଂ କେଉଁମାନେ କରିବେ? ତ ଦେଖ, ଏଇଠି ରିଚେକିଂ କେଉଁମାନେ କରିବେ? ତ ଯେଉଁ ପିଲାମାନେ ବହୁତ ଭଲ ଲେଖିଛନ୍ତି, ମାନେ ବହୁତ ଭଲ କଷ୍ଟ କରି ପାଠ ପଢ଼ିଛନ୍ତି, ମାନେ ଯେତିକି ଚାହୁଁଥିଲେ ମାର୍କ ସେମାନଙ୍କର ସେତିକି ଆସିନି, ମାନେ ବହୁତ ଅପସେଟ୍ ଅଛନ୍ତି, ମନ ଦୁଃଖରେ ଅଛନ୍ତି, ସେ ଚାହୁଁଥିଲେ ଯେ ଆଉ କିଛି ମାର୍କ ସେମାନଙ୍କୁ ଆସିଥାନ୍ତା, ତ ସେମାନେ ରିଚେକିଂ କରିବା ନିହାତି ଦରକାର। ତ ପିଲାମାନେ, ସେମାନେ ବହୁତ କଷ୍ଟ କରି ପଢ଼ିଛନ୍ତି, ତ ତାଙ୍କର ମାର୍କ ଯେହେତୁ ଆସିନି ତାଙ୍କ ଅନୁସାରେ, ତ ସେମାନେ ରିଚେକିଂ କରିପାରିବେ। ତ ବର୍ତ୍ତମାନ କେମିତି କରିବେ? ତ ଯେଉଁମାନେ, ଆଉ ଗୋଟେ କଥା କହୁଛି, ଯେଉଁମାନଙ୍କର ମାନେ ଲେଖିନାହାନ୍ତି, ତାଙ୍କର ବ୍ୟାକ୍ ଲାଗିଛି, ସେଟା ଠିକ୍ ଅଛି, ସେମାନେ ତଳ ବ୍ୟାଚ୍ ପିଲାଙ୍କ ସହିତ ଏକ୍ଜାମ୍ ଦେବେ। କିନ୍ତୁ ଯେଉଁମାନେ ପଢ଼ିଛନ୍ତି, କଷ୍ଟ କରି ପଢ଼ିଛନ୍ତି, ତାଙ୍କର ମାର୍କ ଅଧିକା ଆସିବା କଥା, ମାର୍କ ବଢ଼ାଇବାକୁ ଚାହୁଁଛନ୍ତି କି ବ୍ୟାକ୍ ଲାଗିଛି, ମାର୍କ ଅଧିକ ଟିକେ ବଢ଼ାଇବା ପାଇଁ ଚାହୁଁଛନ୍ତି, ଯଦି ସେମାନଙ୍କ ଭଲ ଟିକେ SGPA ଆଣିବାକୁ ଚାହୁଁଛନ୍ତି, ଯଦି ଭଲ ଲେଖିଛନ୍ତି, ତାହେଲେ ସେମାନେ ରିଚେକିଂରେ ଆପ୍ଲାଏ କଲେ ଲାଭ ଅଛି। ତ ପିଲାମାନେ, ରିଚେକିଂ ଆପ୍ଲାଏ କରିବ କେତେବେଳେ? ତ ଦେଖ, କଲେଜ ଅନୁସାରେ ଟିକେ ଅଲଗା ଥାଏ। ତ ଆପଣମାନଙ୍କ କଲେଜରେ ପାଖାପାଖି ରେଜଲ୍ଟ ବାହାରିବାର 15 ଦିନ ଭିତରେ କି କେଉଁ କଲେଜ ଅନୁସାରେ ଥିବ 7 ଦିନ କି କେତେ ଦିନ ଥିବ। ତ ଆମେ ଧରିବା 7 ଦିନ। 7 ଦିନ ଭିତରେ ଆପଣମାନେ କ'ଣ କରିବେ? ରେଜଲ୍ଟ ବାହାରିବା 7 ଦିନ ଭିତରେ ଆପଣମାନେ କଲେଜକୁ ଗୋଟେ ଆପ୍ଲିକେସନ୍ ଦେବେ। କଲେଜ ଯେଉଁ ଆପଣମାନଙ୍କର ଥିବେ କିଏ ପ୍ରିନ୍ସିପାଲ୍, ଆପଣଙ୍କର ଯେଉଁ ପ୍ରିନ୍ସିପାଲ୍ ଥିବେ କଲେଜର, ତାଙ୍କୁ କ'ଣ କରିବେ? ଆପଣ ଗୋଟେ ଆପ୍ଲିକେସନ୍ ଲେଖିବେ। ଆପ୍ଲିକେସନ୍ କ'ଣ ଲେଖା ହେବ ନା, ଆପଣଙ୍କର ଆପଣ ରିଚେକିଂ କରିବେ, କେଉଁ ଆପଣଙ୍କର ଥିବ ମାଇନର୍ ପେପର୍ କି ଇଲେକ୍ଟିଭ୍ ପେପର୍ କ'ଣ ଥିବ, ଯାହା ଯାହା ଆପଣମାନଙ୍କର ମାଇନର୍ ଥିବ ସେ ପରେ ଲେଖିକି ଆପଣଙ୍କ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଲେଖିକି ଅନର୍ସ ନାଁ, ଅନର୍ସ ଲେଖିବେ, ଆପଣଙ୍କ HODଙ୍କ ନାଁ ଲେଖିବେ। ଦେନ୍ ଆପଣ ରିଚେକିଂ କରୁଛନ୍ତି, ସେଥିପାଇଁ ଗୋଟେ ଆପ୍ଲିକେସନ୍ ଦେବେ ପ୍ରିନ୍ସିପାଲ୍ଙ୍କୁ। କ'ଣ କ'ଣ କହିଲି ନା, ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କର ଯେଉଁ ଅଛି ରୋଲ୍ ନମ୍ବର ସହିତ ଆପଣଙ୍କର କେଉଁଥିରେ ଲାଗିଛି, ମାନେ କେଉଁଟା ରିଚେକିଂ କରିବାକୁ ଚାହୁଁଛନ୍ତି, ଗୋଟେ କି ଦୁଇଟା କି କେତୋଟା, ସେ ଅନୁସାରେ ଲେଖିବେ। ଦେନ୍ ଆପଣ ସେଇ ଉପରେ ଆପ୍ଲିକେସନ୍ ଲେଖିକି ପ୍ରିନ୍ସିପାଲ୍କୁ ସବମିଟ୍ କରିବେ। ତାପରେ ସେ ଅନୁସାରେ ସେ କହିବେ ଫାଇନ୍ କେତେ, ମାନେ ପଇସା ଲାଗିବ କେତେ, 300 କି 500 ଗୋଟେ ପେପର୍ ପାଇଁ। ସେ କଲେଜ ଅନୁସାରେ ସେଇଟା ମାନେ ଭ୍ୟାରି କରେ, କେଉଁ କଲେଜରେ 300, କେଉଁ କଲେଜରେ 500, ସେଇଟା ଆପଣମାନେ ପ୍ରିନ୍ସିପାଲ୍ ହିଁ କହିବେ। ଆପଣ ଯେତେବେଳେ ଆପ୍ଲିକେସନ୍ ଦେବେ, ସେ ଆପଣଙ୍କୁ ପଇସା ମାଗିବେ, ସେଇଟା ଆପଣ ରସିଦ କାଟିକି ଦେବେ। ଦେନ୍ ସେ ତାଙ୍କର ବ୍ୟବସ୍ଥା କରିବେ ଆପଣଙ୍କ ଖାତା ଦେଖିବା ପାଇଁ। ସେଇଟା ଆପଣଙ୍କ ଆପ୍ଲିକେସନ୍କୁ ଉପରକୁ ନେବେ, ମାନେ ଯେଉଁ ଆପଣଙ୍କ ୟୁନିଭର୍ସିଟି ଅଛି, ଉତ୍କଳ ୟୁନିଭର୍ସିଟି, ଖାତା ଯେଉଁଠି ଦେଖାହେଉଛି ସେଇଠିକି ପଠାଇବେ। ଯେମିତି ଆମ ରେଗୁଲାର ପିଲାଙ୍କ ଖାତା ଯାଉଛି, ସେମିତି ପଠାଇବେ। ତ ଦେନ୍ ଆପଣମାନଙ୍କ ରିଚେକିଂ ଯେତେ ଆସିବ, ଆପଣମାନଙ୍କ HOD ଆପଣମାନଙ୍କୁ ଜଣାଇଦେବେ। ତ ପିଲାମାନେ ଦେଖ, ଆପଣଙ୍କ ବି ରେଜଲ୍ଟ ସେଇଟା ବାହାରିଯିବ। ମୁଁ ତା ବିଷୟରେ କହିବି ଯେତେବେଳେ ରେଜଲ୍ଟ ଆପଣମାନଙ୍କ ଆସିବ। ତ ଆପଣମାନେ ଚାହିଁଲେ କେମିତି ରିଚେକିଂ କରିବେ, କେମିତି କେମିତି ଆପ୍ଲାଏ କରିବେ? ପ୍ରିନ୍ସିପାଲ୍ଙ୍କ ପାଖକୁ ଯାଇକି ଆପ୍ଲିକେସନ୍ ଲେଖିକି ଆପଣମାନେ ଆପ୍ଲାଏ କରିବେ। ତ ଆପଣମାନଙ୍କ କଲେଜରେ ବୁଝିଦେବେ, HODଙ୍କୁ ପଚାରିକି ସେ ଡିଟେଲ୍ସରେ ଆପଣମାନଙ୍କୁ କହିଦେବେ ଆପଣଙ୍କ କଲେଜରେ କେତେ କ'ଣ ପଇସା ଲାଗୁଛି। ଅଲଗା କଲେଜ କଲେଜ ଅନୁସାରେ ଭ୍ୟାରି କରେ। ତ ପିଲାମାନେ ଜାଣିଲେ ତ। ବର୍ତ୍ତମାନ ଦେଖ, ଆପଣମାନଙ୍କ ଏକ୍ଜାମ୍, ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କ ତଳ ବ୍ୟାଚ୍ ପିଲାଙ୍କ ସହିତ ଆପଣ ଯେଉଁମାନଙ୍କ ବ୍ୟାକ୍ ଲାଗିଛି ସେମାନେ ଦେବେ। ଆଉ ରହିଲା ରିଚେକିଂ। ଯଦି ଆପଣଙ୍କର ମାର୍କ ଟିକେ ବଢ଼ିବାର ଅଛି, ତ ଆପଣମାନେ ନିହାତି ରିଚେକିଂରେ ପକାନ୍ତୁ। ଯଦି ଆପଣଙ୍କ ଚାହୁଁଛନ୍ତି ଆପଣ ମାର୍କ କମ୍ ଆସିଛି, ମୋର ଟିକେ ବଢ଼ିବାର ଥିଲା, ତ ଆପଣ ରିଚେକିଂ ପକାଇ ପାରିବେ। ଆଉ ଗୋଟେ କଥା କହୁଛି ପିଲା, ରିଚେକିଂ ମାର୍କ ବଢ଼ିଯିବ। ଆପଣ ଯେତିକି ଚାହୁଁଛନ୍ତି, ମୁଁ ଆମ ଯେତିକି ପକାଇଥିଲି, ମୋ ସାଙ୍ଗମାନେ ଯେତିକି, ଆମ ବ୍ୟାଚ୍ କଥା ଯଦି କହିବି, ତ ତାଙ୍କର ମାର୍କ ବଢ଼ିଥିଲା। ତ ଆପଣମାନେ ପକାନ୍ତୁ, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି। ଆପଣ ଚାହିଁଲେ ବି ପକାଇ ପାରିବେ, ନହେଲେ ବି ପକାଇ ପାରିବେନି। ଯଦି ମାନେ ଆପଣମାନେ ଚାହୁଁଛନ୍ତି ମୋର ଅଧିକ ମାର୍କ ଆସିବାର ଥିଲା, ମୋର ବ୍ୟାକ୍ ଲାଗିଛି, ଏଇ କ୍ଷେତ୍ରରେ ଆପଣମାନେ ସିଓର ପକାନ୍ତୁ। ଆପଣ ରିଚେକିଂ ଯଦି ମାନେ ବ୍ୟାକ୍ ଲାଗିଛି, ଆପଣଙ୍କର ଭଲ ମାର୍କ ଅଛି, ଆପଣଙ୍କ ହିସାବରେ ଆପଣଙ୍କର ଭଲ ମାର୍କ ଟିକେ ଅଛି, ଆପଣ ଲେଖିଛନ୍ତି ଭଲ, ଯଦି ବ୍ୟାକ୍ ଲାଗିଛି, ତାହେଲେ ଆପଣମାନେ ସିଓର ରିଚେକିଂରେ ପକାନ୍ତୁ। ଆପଣ ମାର୍କ ବଢ଼ି ଆସିବ, ଆପଣମାନେ ପାସ୍ ବି ହେଇଯିବେ। ଦେଖିଛି ରିଚେକିଂରେ ପିଲାମାନେ ଯେଉଁମାନେ ପକାଇଛନ୍ତି, ଯେଉଁମାନେ ଲେଖିଛନ୍ତି ଭଲସେ, ତାଙ୍କର ଯଦି ବ୍ୟାକ୍ ଲାଗିଛି, ତାହେଲେ ସେମାନେ ରିଚେକିଂରେ ପକାଇକି ପାସ୍ ହେଇପାରିବେ। ହେଇଯାଉଛି ପାସ୍ ସେମାନଙ୍କର, ଅଧିକାଂଶ ପିଲାଙ୍କର ଦେଖିଛି ମୁଁ। ତ ଯେମିତି କହିଲି, ଆପଣମାନେ ସେଇ ଷ୍ଟେପ୍କୁ ଆପ୍ଲାଏ କରନ୍ତୁ। ଯେବେ ନୋଟିସ୍ ଆସିବ ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର ବ୍ୟାକ୍ ନୋଟିସ୍, ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି ଫାର୍ଷ୍ଟ ସେମିଷ୍ଟାର ପିଲା, ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କୁ ସବୁ +3 ରିଲେଟେଡ଼୍ ଇନଫର୍ମେସନ୍ ସବୁ ସେଇ ଚ୍ୟାନେଲ୍ରେ ହିଁ ମିଳିଯିବ। ତ ପିଲାମାନେ, ଆଶା କରୁଛି ବୁଝିପାରୁଥିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କର ବ୍ୟାକ୍ କ୍ଲିଅର୍ ହେଇଯିବ। କିଛି କେହି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଭଲ ଭାବରେ ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର ପାଇଁ ପ୍ରିପେୟାର ହୁଅନ୍ତୁ। ତ ଗୋଟେ ଥରେ ବ୍ୟାକ୍ ଲାଗିଯିବ, ହଁ, ଛାଡ଼ିଦିଅ ସେଟାକୁ। ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର ଆମର ଯେମିତି ବ୍ୟାକ୍ ଲାଗିବନି, ସେଥିପାଇଁ ଆମେ ପ୍ରିପେୟାର ହେବା। ଆଶା କରୁଛି ବୁଝିପାରୁଥିବେ ଆପଣମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।